ଗାଁ ଦଣ୍ଡ ଆଉ ସହରରେ ଲାଗିବନି ସରକାରୀ ହୋର୍ଡିଂ, କାହିଁକି ନା ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଆଉ ରାଜ୍ୟ ନିର୍ବାଚନ କମିଶନଙ୍କର ସିଧାସଳଖ ଭାବେ କଡ଼ା ନିର୍ଦ୍ଦେଶ ରହିଛି ଜିଲ୍ଲାପାଳମାନଙ୍କୁ ଯେ କେଉଁଠି ବି ସରକାରୀ ହୋର୍ଡିଂ ହେଉ କିମ୍ବା ଯେଉଁଭଳି ଭାବେ ଓଡ଼ିଶା ସରକାରଙ୍କ କୌଣସି ବି ହୋର୍ଡିଂ କିମ୍ବା ପୋଷ୍ଟର ଲାଗିବ ନାହିଁ। ତ ସିଧାସଳଖ ଭାବେ ଆମେ ଗୋଟେ ବିକଳ ଚିତ୍ର ଦେଖିବୁ ଯେ ଯେଉଁଭଳି ଭାବେ ନିୟମକୁ କେଉଁଭଳି ଭାବେ ବ୍ୟାଖ୍ୟାତ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ଖଲିକୋଟ ଅଞ୍ଚଳରେ, ଦେଖିପାରୁଥିବେ ଇଏ ହେଉଛି ଖଲିକୋଟ ଯିବାକୁ ଇଏ ହେଉଛି ମୁଖ୍ୟ ରାସ୍ତା ଆଉ ଏପଟ ସାଇଡ଼୍ ହେଉଛି NH। କ୍ୟାମେରା ପର୍ସନ ଅଛନ୍ତି, ଦେଖିବେ ଏ ଯେଉଁ ହୋର୍ଡିଂ ରହିଛି ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କଥା କହିବା ପାଇଁ ଗୋଟେ ହୋର୍ଡିଂ ଲାଗୁଛି ପ୍ରତ୍ୟେକ ପଞ୍ଚାୟତର ହେଉ କିମ୍ବା ସହରରେ। ଇଏ ହୋର୍ଡିଂକି ଦେଖିପାରୁଥିବେ ଯେ ସରକାରୀ ଦଳର ଯେଉଁ ପୋଷ୍ଟର ଲାଗିଛି ସେ ପୋଷ୍ଟରକୁ ସେଭଳି ଭାବେ ସିଧାସଳଖ ଭାବେ ଖାଲି କନା ଘୋଡ଼େଇ ଦେଇଛନ୍ତି, ଟେଣ୍ଟେ କନା। ଇଏ ଗୋଟେ ଦେଖିଥିବେ ଚିତ୍ର ଯେ ଟେଣ୍ଟେ କନା ଘୋଡ଼େଇକି ଏ ଗୋଟେ ସରକାରୀ ଦଳର ହୋର୍ଡିଂକୁ ଲୁଚା ଯାଇଛି, କାହିଁକି ନା ସିଧାସଳଖ ନିର୍ଦ୍ଦେଶ ରହିଛି ଯେ ଯେଉଁ ବିଭିନ୍ନ ଯୋଜନାର ହୋର୍ଡିଂ ହେଉ କି ଯେଉଁଠି ଯେଉଁ ବି ହୋର୍ଡିଂ ହେଉଛୁ ସେ ପୋଷ୍ଟର ହୋର୍ଡିଂ ହଟାଇବା ବଦଳରେ ଏଠି କେଉଁଭଳି ଭାବେ ସରକାରୀ ଦଳକୁ ଅନୁକମ୍ପା ଦେଖାଇ ଯେଉଁଭଳି ଭାବେ ଇଏ ରହିଛନ୍ତି ଖଲିକୋଟ NH କର୍ତ୍ତୃପକ୍ଷ, ଇଏ ହୋର୍ଡିଂ ନ ହଟାଇ ଏହାକୁ ଗୋଟେ ଟେଣ୍ଟେ କନା ଭିତରେ ଆବୃତ କରିଦେଇଛନ୍ତି। ସିଧାସଳଖ ଦେଖିପାରୁଥିବେ ଏହା ପ୍ରସଙ୍ଗ ମଧ୍ୟ ଦେଖାଇବେ ଏ କନା ଭିତରେ ଲେଖା ହେଉଛି, ମୁଁ ବି ଦେଖାଇବାକୁ ଚାହିଁ ଚେଷ୍ଟା କରିବି ଯେ ଏ କନା ଭିତରେ ରହିଛି, ଏ କନା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି ଆଉ ପୁଣି ଥରେ ଯେଉଁ ଯୋଜନା ରହିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ଯୋଜନା ରହିଛି ସେ ଯୋଜନା ଦେଖାଇବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଥିଲା। କିନ୍ତୁ ଏ ଯେଉଁ ହୋର୍ଡିଂକୁ ନ ହଟାଯାଇ ଇଏ ଗୋଟେ ପ୍ରକାର କନା ଘୋଡ଼ା ଯାଇଛି ଟେଣ୍ଟେ, ଇଏ ଗୋଟେ ଚିତ୍ର ଦେଖାଉଛି ଯେ ଯେଉଁ ଭାବେ ସରକାରୀ ଦଳକୁ କେଉଁଭଳି ଭାବେ ଇଏ NH କର୍ତ୍ତୃପକ୍ଷ ଅନୁକମ୍ପା ଦେଖାଉଛନ୍ତି ଆଉ ସହାନୁଭୂତି ଦେଖାଉଛନ୍ତି, ଇଏ ତା'ର ଅବିକଳ ଚିତ୍ର। ଇଏ ଖୋଦ ହେଉଛି ଖଲିକୋଟ ଅଞ୍ଚଳ ଚିତ୍ର, ଯେଉଁଠିକି ଯେଉଁ ଖଲିକୋଟ ଅଞ୍ଚଳ ଇଏ ଯେଉଁ ହେଉଛି NH ସାଇଡ଼୍ରୁ ଏ ଯିବା ଏଣ୍ଟ୍ରି ମାରିବା ରାସ୍ତା, କାହିଁକିନା ଇଏ ଖାଲି ଗୋଟିଏ କଥା ନୁହେଁ, ଏ ଖଲିକୋଟ ଭିତରେ ଅନେକ ଏମିତି ଜାଗା ଅଛି ଯେଉଁଠିକି ଏମିତି ଟେଣ୍ଟେ ଯେଉଁ ଟେଣ୍ଟେର କନା ଅଛି ଭଳି ଭାବେ ଆମେ ସାଧାରଣତଃ ଭାବେ ବ୍ୟବହାର କରୁଛେ, ସେ କନା ଘୋଡ଼େଇ ଆକୁ ଆବୃତ କରାଯାଇଛି, କାହିଁକିନା ନିର୍ବାଚନ ସରିଲେ ପୁଣି ଥରେ କନା କାଢ଼ିଦେବେ, କନା କାଢ଼ିକି ପୁଣି ଥରେ ସୋ କରିବେ। କିନ୍ତୁ ଯେଉଁଭଳି ଭାବେ ନିୟମ ରହିଛି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି, ଇଏ ହେଉଛି ତା'ର ଅବିକଳ ଚିତ୍ର। ନିଶ୍ଚୟ ଦେଖାଇବାର କଥା ଯେ କେଉଁଭଳି ଭାବରେ ଇଏ ଯେଉଁ ବିକଳ ଚିତ୍ର ଯେଉଁ କାହିଁକିନା ଏ ଭିତରକୁ ଇଏ ହେଉଛି ଖଲିକୋଟର ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତାରେ ଏ ଯେଉଁ ଟେଣ୍ଟେ କନା ଘୋଡ଼େଇକି ରଖାଯାଉଛି ଯାହାଫଳରେ ଯାହାର ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ଆପଣ ଅର୍ଗସ୍ ମାଧ୍ୟମରେ ଯେ କେଉଁଭଳି ଭାବରେ ଇଏ ସରକାରୀ ଦଳର ସୁପ୍ରଶାନ ଯେଉଁ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବେ ଇଏ ଅନୁକମ୍ପା ଦେଖାଉଛନ୍ତି NH କର୍ତ୍ତୃପକ୍ଷ। ଖଲିକୋଟରୁ ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।